ଚାଲିଛି ପାର୍ବଣର ଋତୁ। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ତେବେ ଯାଜପୁର ଜିଲ୍ଲା କୋରି ବ୍ଲକ ତାରକୋଟ ଗ୍ରାମ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସିଦ୍ଧ। ମାଙ୍କ ପୂଜା ଆସିଲେ ଆଖପାଖ ବହୁ ଗ୍ରାମର ଲୋକେ ଏଠାକୁ ପୂଜା ଦେଖିବାକୁ ଆସନ୍ତି। ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ ସମସ୍ତ ପୂଜା ମଣ୍ଡପ, ଉତ୍ସବ ମୁଖର ହୋଇଉଠେ ଗାଁ। ଓଂ ଯାସା ପଦ୍ମା ପଦ୍ମ ସନସ୍ଥା ବିପୁଳ କଟିତ ଟୁ ପଦ୍ମ ପତ୍ରାୟତାଖି ଯା ଗମ୍ଭୀରା ବର୍ତ୍ତନା ଭୀସ୍ତନ ଭରନମିତା ଶୁକ୍ଳ ବସ୍ତୃତ୍ତରିଆ ସା ଦେବୈ ମଣିଗଣ ଖଚିତ ସ୍ନା ପିତା ହେମ କୁମ୍ଭୈ ସା ନିତ୍ୟଂ ପଦ୍ମ ହସ୍ତା ବସତୁ ଗୃହେ ମମ ମହାଲକ୍ଷ୍ମୀ ନମସ୍ତୁତେ। ଗାଁରେ 20ରୁ 25 ମେଢ଼ ଠାକୁରାଣୀ ହୋଇଛନ୍ତି, ତେଣୁ ଏହି ସମୟରେ ଆଖପାଖ ଅଞ୍ଚଳର ସବୁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସନ୍ତି ଏବଂ ପ୍ରତ୍ୟେକ ଘରରେ ସମସ୍ତ ବନ୍ଧୁବାନ୍ଧବ ଝିଅଜାଣୀମାନେ ଆସି ଏଇ ଲକ୍ଷ୍ମୀ ପୂଜା ଉପଭୋଗ କରିଥାନ୍ତି। ଗତ ବର୍ଷ କରୋନା ପାଇଁ ବନ୍ଦ ଥିବାରୁ ସମସ୍ତ ମନେ ଦୁଃଖ ପ୍ରକାଶ ପାଇଥିଲା, ତ ଏ ବର୍ଷ ଟିକେ କୋହଳ ହୋଇଥିବାରୁ ଆମେମାନେ ବୁଲୁଛୁ, ସମସ୍ତ ମନରେ ବହୁତ ଆନନ୍ଦ ଉଲ୍ଲାସର ସହିତ ବୁଲୁଛୁ, ବହୁତ ଭଲ ଭାବରେ ପାଳନ କରୁଛୁ। ପାଖାପାଖି 25 କୋଟି ପୂଜା ମଣ୍ଡପରେ ମାଙ୍କ ପୂଜା କରାଯାଇଥାଏ। କାହିଁ କେଉଁ ଅନାଦିକାଳରୁ ଏହି ପୂଜା ହୋଇଆସୁଛି। 2 ବର୍ଷ ହେବ କରୋନା ମହାମାରୀ ପାଇଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, କିନ୍ତୁ ଲୋକମାନେ ରୀତିନୀତି ଅନୁସାରେ ପାଳନ କରିଛନ୍ତି ମାଙ୍କ ପୂଜା। ପୂର୍ବରୁ ସମସ୍ତ ସାହିର ମୂର୍ତ୍ତିକୁ ଏକା ସାଙ୍ଗରେ ଶୋଭାଯାତ୍ରାରେ ଆଣି ବିସର୍ଜନ କରିଥାନ୍ତି। ଏହି ପୂଜା ସମୟରେ ସମସ୍ତଙ୍କ ଘରେ ଖୁସି ଆନନ୍ଦର ମାହୋଲ ସୃଷ୍ଟି ହୁଏ। ସବୁଠାରୁ ବଡ଼ କଥା, ଏଠି ରହୁଥିବା ମୁସଲମାନମାନେ ମଧ୍ୟ ଏହି ପୂଜାରେ ସହଯୋଗ କରନ୍ତି ଓ ପୂଜାକୁ ଉପଭୋଗ କରନ୍ତି। ସବୁବେଳେ ସେମାନେ ଗୋଟିଏ ଭାଇଚାରା ମଧ୍ୟରେ ଚଳନ୍ତି। ଭସାଣିଟା ବି ଭଲ ରକମ ହୁଏ, ସମସ୍ତେ ଜାତି ଭାଇ ସମସ୍ତେ ମିଶି ଯେତିକି ଭସାଣି 17-18ଟା ମେଢ଼ ସବୁ ଏକାଠି ଗୋଟେ ଭସାଣି। ଆମ ଗାଁରେ ଯେତେବେଳେ ପୂଜା ଆସେ ପ୍ରତ୍ୟେକ ଘରକୁ ପ୍ରତ୍ୟେକ ବନ୍ଧୁବାନ୍ଧବ ବି ଆସନ୍ତି, ଯେଉଁଠି ଥାଆନ୍ତୁ ନା କାହିଁକି ସବୁ ଆସିକି ପହଞ୍ଚନ୍ତି। ତା'ପରେ ତାରାକୋଟ ହେଉଛି ଆମର ଏହି ପୂଜା ପାଇଁ ପ୍ରସିଦ୍ଧ। ଆମ ଯାଜପୁର ଜିଲ୍ଲାରେ ଆମ ତାରାକୋଟ ଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଏ ଯେ ଲକ୍ଷ୍ମୀ ପୂଜା ଅନୁଷ୍ଠାନ ହେ ଇଏ କରିବ 50 ସାଲ ସେ ହୋ ରହା ହେ ହମ ଲୋକ ହିନ୍ଦୁ ମୁସଲିମ କା କୋଇ ଏସା ନେଇ ହେ ହମ ଲୋକ ସବୁ ସାମିଲ ହୋକେ ଇଏ ପୂଜାକୁ ହମ ଲୋକ ଉପଭୋଗ କର ରହେ ହେ ଔର ଇସକା ମଜା ଲେ ରହେ ହେ। ମା ଗଜଲକ୍ଷ୍ମୀଙ୍କ ପୂଜା ଆସିଲେ କେବଳ ଏହି ତାରାକୋଟ ଗାଁ ନୁହେଁ, ସାରା ଅଞ୍ଚଳର ଲୋକମାନେ ଏହି ପୂଜାକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥାନ୍ତି। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।